ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳ ଗସ୍ତ କରିଛନ୍ତି ଜାତୀୟ ଅନୁସୂଚିତ ଜନଜାତି କମିଶନ। କୋଲାବରମ୍ ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଥିବା ମୋଟୁ ଅଞ୍ଚଳର ଅନେକ ଗାଁ ବୁଲି ଦେଖିଲେ କେନ୍ଦ୍ର ସରକାରଙ୍କ ଏହି କମିଶନ। ସାଥିରେ ଥିଲେ ମାଲକାନଗିରି ଜିଲ୍ଲାପାଳ। କୋଲାବରମ୍ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର 37 ଗ୍ରାମ ଜଳମଗ୍ନ ହେବା ସହ ବହୁ ଆଦିବାସୀ ଜନଜାତିଙ୍କ ଚାଷ ଜମି ଉଜୁଡ଼ିଯିବ। ଘରଦ୍ୱାର ଛାଡ଼ି ବେସାରାବେ ଅନେକ ଲୋକ। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କଲେ ମଧ୍ୟ ଆଦିବାସୀ ଜନଜାତିଙ୍କ କ୍ଷୟକ୍ଷତିର ଆକଳନ ପାଇଁ ରାଜ୍ୟ ସରକାର ଅଣଦେଖା କରିଛନ୍ତି ବୋଲି ମାଲକାନଗିରି ବିଧାୟକ ଆଦିତ୍ୟ ମାଣ୍ଡି କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାପରେ କେନ୍ଦ୍ର ସରକାରଙ୍କ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୋଟୁ ଅଞ୍ଚଳରେ ପହଞ୍ଚି ପୁଷୁକୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ କ୍ଷୟକ୍ଷତିର ଆକଳନ ପୂର୍ବକ ଏକ ସମୀକ୍ଷା ବୈଠକ ହୋଇଥିଲା ଅନୁଷ୍ଠିତ। ସମୀକ୍ଷା ମୁଁ ବର୍ତ୍ତମାନ କରିନି, ମୁଁ ଜଷ୍ଟ ଏଠିକାର ଲୋକାଲ ଲୋକମାନଙ୍କ ସହିତ ଆମେ କଥା ହେଲୁ। କଲେକ୍ଟର ବି ସାଙ୍ଗରେ ଅଛନ୍ତି, ଆଉ ମୋ ସହିତ ଆସିଥିବା ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ବି ଅଛନ୍ତି, ଆମର ଲିଗାଲ କନ୍ସଲ୍ଟାଣ୍ଟ ବି ଲିଗାଲ କନ୍ସଲ୍ଟାଣ୍ଟ ବି ଅଛନ୍ତି। କାହିଁକିନା ଆମେ ଫିଲ୍ଡକୁ ଯାଉଛୁ, ସେ ଦେଖି ପୁଣି ଆସନ୍ତା କାଲି ଆନ୍ଧ୍ରପ୍ରଦେଶରେ ତାଙ୍କର କମିଶନର ସହିତ କାଲି ମିଟିଂ ଅଛି, ତେଣୁ ଡିଟେଲ କାଲି ସମସ୍ତ ମିଟିଂ ହେଲା ପରେ କାଲି ସେଠି ବୁଲୁଥିଲି ଆନ୍ଧ୍ରପ୍ରଦେଶରେ। ତାପରେ କମିଶନର ଯେଉଁ ଦେଖି ସାରିବା ପରେ ରିପୋର୍ଟ ବନେଇବେ, ରିପୋର୍ଟ ଆଧାରରେ କମିଶନର ଯେଉଁ ଫିପ୍ ଯେଉଁଗୁଡ଼ା କରୁଛି ରାଜ୍ୟ ସରକାରଙ୍କୁ ଆଡ଼ଭାଇଜ୍ କରିବ ଏବଂ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କୁ ଆଡ଼ଭାଇଜ୍ କରିବ। 2006 ମସିହା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଗାଁଗୁଡ଼ିକ ପରିଦର୍ଶନ କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। କୋଲାବରମ୍ ପ୍ରକଳ୍ପ ଦ୍ୱାରା କେତେ ଲୋକ ପ୍ରଭାବିତ ହେବ ଓ କେତେ ଜମି ଜଙ୍ଗଲ ନଷ୍ଟ ହେବ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। କ୍ଷୟକ୍ଷତି ସମ୍ପର୍କରେ ଏକ ରିପୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ଜାତୀୟ ଏସ୍ସି ଏସ୍ଟି କମିଶନ ସଦସ୍ୟ ଶ୍ରୀ ଅନନ୍ତ ନାୟକ କହିଛନ୍ତି। ଏହାସହ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟର କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କ ସହ ମଧ୍ୟ ଆଲୋଚନା କରିବେ ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ, ଏସ୍ଟି ନିର୍ଦ୍ଦେଶକ ଅଶୋକ ବର୍ଦ୍ଧନ, ରାଧାକାନ୍ତ ତ୍ରିପାଠୀ, ଆନ୍ଧ୍ରପ୍ରଦେଶର ଏସ୍ଟି ମୋଟ ସଦସ୍ୟ ଉମା ମହେଶ୍ୱର ରାଓ। ମାଲକାନଗିରି ଦାସ ପୋର୍ଟ ପ୍ରତିଜ୍ଞା ଟିଭି।